ନମସ୍କାର। ଟୁଡେ ଟପିକ୍ସ ଆମ ହେଲ୍ଥ। ଦୁନିଆର ସବୁଠୁ ବଡ଼ ସମ୍ପତ୍ତି ସେ ହେଉଛି ଆମର ହେଲ୍ଥ। କହିବାର କଥା, ଆପଣଙ୍କ ପାଖରେ ସବୁ କିଛି ଥିବ, କିନ୍ତୁ ଯଦି ହେଲ୍ଥ ନଥିବ, ଆପଣଙ୍କ ପାଖରେ କିଛି ନାହିଁ। କରୋନା ଶିଖେଇ ଦେଲା, ଯଦି ହେଲ୍ଥ ଅଛି ତାହେଲେ ସବୁ ଅଛି। ଯଦି ହେଲ୍ଥ ନାହିଁ, ଆପଣଙ୍କୁ କେହି ସୁଖ ଦେଇପାରିବେ ନାହିଁ। ଆପଣଙ୍କ ପାଖରେ କେତେ ବି ମନି ପାୱାର ଥାଉ, ଯଦି ହେଲ୍ଥ ନାହିଁ, ତାହେଲେ ତାର କିଛି ମୂଲ୍ୟ ନାହିଁ। ଆପଣଙ୍କ ପାଖରେ କେତେ ବି ପଲିଟିକାଲ ପାୱାର ଥାଉ, ଯଦି ହେଲ୍ଥ ନାହିଁ, ତାହେଲେ କିଛି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କରୋନା ଶିଖେଇଲା ଆମକୁ, ଗୋଟେ କଥା ଶିକ୍ଷା ଦେଲା। କ'ଣ ନା, ଦୁନିଆରେ ଆଉ କିଛି ଜାଣ ନ ଜାଣ, ହେଲ୍ଥ ବିଷୟରେ ଜାଣ। ଦୁନିଆରେ ଆଉ କିଛି ଜାଣ ନ ଜାଣ, ନିଜ ଇମ୍ୟୁନିଟି ବିଷୟରେ ଜାଣ। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଇମ୍ୟୁନିଟି। ବର୍ତ୍ତମାନ ସବୁଠୁ ମେଜର ରହୁଛି ଆମର ହାର୍ଟ, ଲିଭର, କିଡ଼ନୀ, ବ୍ରେନ୍, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, ପାନକ୍ରିଆସ୍। ତ ଆଗରୁ ଲୋକମାନେ କ'ଣ କରୁଥିଲେ ନା, ସବୁବେଳେ ସବୁ କାମରେ ବ୍ୟସ୍ତ ଥିଲାବେଳେ କିନ୍ତୁ ଗୋଟିଏ କଥା ବେଳକୁ ବ୍ୟସ୍ତ ନଥାନ୍ତି, ସେ ଥାଏ ନିଜର ହେଲ୍ଥ। ଆଜିକାଲି ଦୁନିଆରେ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ନା, ଆମେ ସବୁବେଳେ ନିଜେ ନିଜକୁ ମାରିବାରେ ଅଭ୍ୟସ୍ତ। ଆଜିର ଖାଦ୍ୟ ପ୍ରଣାଳୀ, ଆଜିର ନ୍ୟୁଟ୍ରିସନ୍ ପ୍ୟାଟର୍ନ ଏତେ ବିଗିଡ଼ି ଯାଇଛି, ଆମେ ଯେଉଁ ଜିନିଷ ଗୁଡ଼ିକୁ ନ ଖାଇବା କଥା ତାକୁ ବେଶୀ ଖାଉଛୁ, ଆଉ ଯେଉଁ ଜିନିଷକୁ ଖାଇବା କଥା ତାକୁ ଭୁଲି ଯାଇଛୁ। ଯାହାଦ୍ୱାରା କି ଆଜି ସବୁ ଜାଗାରେ ଆପଣ ଦେଖନ୍ତୁ, gastric, diabetes, joint pain, rheumatism, brain problem, heart problem, liver problem, kidney problem ଭଳି ବ୍ରହ୍ମ ରାକ୍ଷସ ମାନେ ଆମ ପରିବାରକୁ ଗ୍ରାସିଛନ୍ତି। ଆମର ସମସ୍ତ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ ହେଇଯାଉଛି। ଆପଣ ଗୋଟେ ଛୋଟ କଥା ମୁଁ କହୁଛି, ଆପଣ ମନେ ରଖିଥିବେ। ଯେତେବେଳେ ଗୋଟେ ଲୋକ ଡାଇବେଟିସ୍ ହେଇଯାଉଛି, ଆପଣ ତାକୁ ଯେତେବେଳେ ମିଠା ଦେଉଛନ୍ତି, କହୁଛନ୍ତି, "ନାଇଁ ନାଇଁ ନାଇଁ ନାଇଁ, ମୋତେ ଡାଇବେଟିସ୍ ଆଜ୍ଞା, ମୁଁ ମିଠା ଖାଇବି ନାହିଁ।" ଗୋଟେ ଲୋକକୁ ଯେତେବେଳେ ଡାଇବେଟିସ୍ ହେଇଛି, ଆପଣ କହୁଛନ୍ତି, "ଆଜ୍ଞା, ଟିକେ ଭାତ ଟିକେ ନିଅନ୍ତୁ, ଖାଇବି।" "ନାଇଁ ନାଇଁ ନାଇଁ ଆଜ୍ଞା, ମୋତେ ଡାଇବେଟିସ୍, ମୋତେ କମ୍ ଭାତ ଦିଅନ୍ତୁ, ରୁଟି ପଠେଇ ଦିଅନ୍ତୁ।" ଯେତେବେଳେ ଜଣକୁ ଡାଇବେଟିସ୍ ହେଇଛି, ଆପଣ କିଛି ଅଡ଼ୁଆ ଖାଦ୍ୟ ଦେଲେ, "ନାଇଁ ନାଇଁ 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 ଆଜ୍ଞା, ମୋତେ ସେମିତି ଖାଦ୍ୟ ଦିଅନ୍ତୁନି, ଡକ୍ଟର ମନା କରିଛନ୍ତି।" ଯଦି ଟିକେ ସମୟ ବିଗିଡ଼ି ଯାଉଛି, ଖାଇବାର ଟାଇମ୍ ବିଗିଡ଼ି ଯାଉଛି, ଡାଇବେଟିସ୍ ଲୋକ କହୁଛି, "ନାଇଁ ନାଇଁ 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 ଆଜ୍ଞା, ମୋତେ ଡାଇବେଟିସ୍, ମୋତେ ଜଲ୍ଦି ଖାଇବାକୁ ଦିଅନ୍ତୁ।" କାହିଁକି ଏଇ କଥା କ'ଣ ଡାଇବେଟିସ୍ ହେବା ପୂର୍ବରୁ ଆପଣ କହିପାରୁନଥିଲେ? କାହିଁକି କହିପାରୁନଥିଲେ ନା, ଆପଣ ଡାଇବେଟିସ୍ ଦ୍ୱାରା କବଳିତ ହୋଇନଥିଲେ। ଯେଉଁ ଜିନିଷଟି ମୁଁ କହୁଛି ମନେ ରଖନ୍ତୁ, ପ୍ରୋବ୍ଲେମ୍ ହେବା ଆଗରୁ ଯଦି ସତର୍କ ହେଇଥାନ୍ତେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେଇନଥାନ୍ତା। ଆଜି ପର ଝିଅ ବୋହୂ ବିଷୟରେ କଥା ହେବାକୁ 3 ଘଣ୍ଟା ବେଳେ କଥା ହେଉଥିଲା ବେଳେ ନିଜ ହାର୍ଟ ବିଷୟରେ ପଚାରିଲେ ଦୁଇ ପଦ କହିପାରିବେ ନାହିଁ। ହାର୍ଟ କ'ଣ ଖାଇଲେ ଡ୍ୟାମେଜ୍ ହୁଏ, କ'ଣ ଖାଇଲେ ସୁସ୍ଥ ରୁହେ, ଆପଣଙ୍କର ଆଇଡ଼ିଆ ନାହିଁ। ଆଜି ଲିଭର କ'ଣ, କିଡ଼ନୀ କ'ଣ, ବ୍ରେନ୍ କ'ଣ, ତା ବିଷୟରେ 2 ମିନିଟ୍ କହିବା ପାଇଁ ଆପଣଙ୍କ ପାଖରେ ଜ୍ଞାନ ନାହିଁ। କିନ୍ତୁ ଅନ୍ୟ କଥା କହିଲା ବେଳକୁ ବହୁତ କିଛି କୁହନ୍ତି। ମୋର କହିବାର କଥା, ହେଲ୍ଥକୁ ଜାଣନ୍ତୁ, ନିଜ ହାର୍ଟକୁ ଜାଣନ୍ତୁ, ଲିଭରକୁ ଜାଣନ୍ତୁ, କିଡ଼ନୀ ଜାଣନ୍ତୁ, ବ୍ରେନ୍ ଜାଣନ୍ତୁ, ସବୁକିଛି ଜାଣନ୍ତୁ। ଜାଣିବା ପାଇଁ ଆପଣ ଆମର ଜୁମ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ପ୍ରତ୍ୟେକ ଜିନିଷରେ ହେଲ୍ଥ ଉପରେ ଆୟୁର୍ବେଦିକ ସମ୍ବନ୍ଧୀୟ, ନାଚୁରୋପାଥି ସମ୍ବନ୍ଧୀୟ, ଶରୀର ତତ୍ତ୍ୱ, ହେଲ୍ଥ, ଅର୍ଗାନ୍ ସିଷ୍ଟମ୍ ଏବଂ ପ୍ରତ୍ୟେକ ଡିଜିଜ୍ ଉପରେ ଆମେ କମ୍ପ୍ଲିଟ୍ ଫ୍ରି ଜୁମ୍ କ୍ଲାସ୍ ଦେଉଛୁ। ଆପଣମାନେ ଆଟେଣ୍ଡ କରିପାରନ୍ତି। ତେଣୁ ଯେଉଁମାନେ ଆମର ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ସେମାନେ ଆମକୁ ଜୁମ୍ ଲିଙ୍କ୍ ମାଗିପାରିବେ। ହ୍ୱାଟ୍ସଆପ୍ ନମ୍ବର ରହିଛି 7205900213। ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି କିଛି ଆୟୁର୍ବେଦ ସମ୍ବନ୍ଧୀୟ, ନିଜ ଶରୀର ତତ୍ତ୍ୱ ବିଷୟରେ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ପ୍ରୋଭାଇଡ଼ କରିବୁ। ଆପଣମାନେ ଦେଖିବେ, ଜାଣିବେ ଏବଂ ନିଜ ଶରୀରକୁ ଜାଣିବେ, ନିଜ ସ୍ୱାସ୍ଥ୍ୟକୁ ଜାଣିବେ, ରୋଗମୁକ୍ତ ଭାରତରେ ପ୍ରବେଶ କରିବେ, ନିଜକୁ ସୁରକ୍ଷା ଦେବେ, ନିଜ ପରିବାରକୁ ସୁରକ୍ଷା ଦେବେ। ନିଜ ମଧ୍ୟରେ ଆୟୁର୍ବେଦିକ ସଚେତନ ପ୍ରୋଗ୍ରାମ୍ ଦ୍ୱାରା ନିଜ ଭିତରକୁ ଥିବା ଦୁର୍ଗୁଣ, ବିଭିନ୍ନ ରୋଗକୁ ମଧ୍ୟ ଦୂରୀଭୂତ କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ମଥିକା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଶରୀର ପାଇଁ ସମୟ ଦିଅନ୍ତୁ। ସବୁ ବିଷୟ ଜାଣନ୍ତୁ, କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହଁ। ଏ ଶରୀର ସହିତ ଦୁର୍ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର heart, liver, kidney, brain, skin, eye ଏସବୁ ଦୁର୍ବଳ ହେଇଯିବ। ଆପଣ ବହୁତ ଜଲ୍ଦି ମୃତ୍ୟୁ ମୁଖରେ ପଡ଼ିବେ। ନିଜକୁ ବଞ୍ଚାନ୍ତୁ, ନିଜ ଶରୀରକୁ ବଞ୍ଚାନ୍ତୁ, ନିଜ ହେଲ୍ଥ ବିଷୟରେ ଜାଣନ୍ତୁ, ନିଜେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରନ୍ତୁ ଏବଂ ଆମର ଟ୍ରେନିଂ ପ୍ରୋଗ୍ରାମକୁ ଆପଣ ଆଟେଣ୍ଡ କରନ୍ତୁ। ନମସ୍କାର।